ଦାବି ପୂରଣ ହେଉ, ପୂରଣ ହେଉ, ପୂରଣ ହେଉ। ଜେଇ ମାମୁ ଓ ବିଧାୟକ ଭର୍ଜାଙ୍କ ବିରୋଧରେ ଚାଷୀଙ୍କର ବିଦ୍ରୋହ। ରାସ୍ତାରେ ବସିଲେ ଶହ ଶହ ଚାଷୀ। ବହୁଚର୍ଚ୍ଚିତ ବୁଧଲିଙ୍ଗ ଓ ରମ୍ଭାପୁର ଘାଇରେ ଚାଷୀଙ୍କୁ କ୍ଷତିପୂରଣ ଯୋଗାଇବା ଦାବିରେ ଚାଷୀଙ୍କ ମେଳି। ପ୍ରଶାସନ ବିରୋଧରେ ରଣହୁଙ୍କାର। ଏକାଠି ହେଲେ ସାତଟି ପଞ୍ଚାୟତର ଚାଷୀ। ଚାଷୀଙ୍କର ଅଭିଯୋଗ, ମନୁଷ୍ୟକୃତ ଘାଇ ଫଳରେ ତାଙ୍କର ଚାଷ ଜମି ନଷ୍ଟ ହୋଇଛି। ଚାଷ ଜମି ବାଲିଚର ପାଲଟି ଯାଇଛି, ଫସଲ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଛି। ଚାଷୀଙ୍କର ଏତେ କ୍ଷତି ହୋଇଥିବା ବେଳେ ଜିଲ୍ଲା ପ୍ରଶାସନର ଦେଖା ନାହିଁ କି ଏପର୍ଯ୍ୟନ୍ତ କ୍ଷତିପୂରଣ ମିଳିପାରୁନି। ଚାଷୀମାନେ ସେମାନଙ୍କର ଦାବି ପୂରଣ କରିବା ନେଇ ଆଜି ବରୁଆ ବାଲିଚନ୍ଦ୍ରପୁର ରାସ୍ତାର ଭଗବାନପୁର ନିକଟରେ ରାସ୍ତାରୋକ କରିଥିଲେ ଆଉ ପ୍ରଶାସନର ନିଷ୍କ୍ରିୟତା ବିରୋଧରେ ଗର୍ଜିଥିଲେ ଚାଷୀ। ଏ ଘାଇ ମଣିଷକୃତି ଘାଇରେ ବିରାଟ ବିରାଟ ଗାଡ଼ିଆ ସୃଷ୍ଟି ହେଇଛି, ବିଲରେ ବାଲିଚର ହୋଇଯାଇଛି। କ୍ଷୟକ୍ଷତି ପାଇଁ ଯେଉଁ ଦାବି ରଖାଯାଇଥିଲା ସରକାରଙ୍କ ପାଖରେ, ସରକାରଙ୍କ ପଦାଧିକାରୀ କି ନେତୃମଣ୍ଡଳୀ ଆସି ଚାଷୀମାନଙ୍କ ସହିତ କିଛି ଆଲୋଚନା ନ କରି ସ୍ମୃତିରେଖା ପୋଇ କଂଗ୍ରେସ ନେତ୍ରୀ ଯେଉଁ କାଲି ରାତି ଅଧିଆ ୱିଡ୍ର କରିନେଲେ ଯେଉଁ ଆନ୍ଦୋଳନକୁ, ଚାଷୀ କୂଳ ଜାଣିପାରୁନାହାନ୍ତି କ'ଣ ଡିଲ୍ କରାଯାଇଛି। ଏଠି ଧାନ ଫସଲ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି, ସେଥିପାଇଁ ଆମକୁ ଗଭର୍ଣ୍ଣମେଣ୍ଟର ସହାୟତା ମିଳିବା ନିହାତି ଦରକାର। କାହିଁକି ନା ଆମେ ଜଣେ ଚାଷୀମାନଙ୍କ ପାଖରେ ସଦାବେଳେ ସମ୍ବଳ ନଥାଏ। ଏମିତି ଯଦି ଘାଇ ମନୁଷ୍ୟକୃତ ଘାଇ ହେବ ତାହେଲେ ଆମ ଘର କେମିତି ଚାଲିବ, ଆମେ ପିଲା ଛୁଆ ସଂସାର ନେଇ କେମିତି ରହିବୁ। ଏଭଳି ବିଭିନ୍ନ ପ୍ରସଙ୍ଗରେ ଆମେ ସଦାବେଳେ ରହିଛୁ ଏବଂ ଆମର ଶେଷ ରକ୍ତ ବିନ୍ଦୁ ଥିଲା ପର୍ଯ୍ୟନ୍ତ ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି, ଚାଷୀମାନେ ଯେପର୍ଯ୍ୟନ୍ତ ସେମାନଙ୍କର ନାର୍ଯ୍ୟ ଦାବି ଏବଂ ନାର୍ଯ୍ୟ ଯେଉଁ କ୍ଷତି ହୋଇଛି, ଯେତିକି ତାଙ୍କର ଭରଣା ନ ହୋଇଛି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଆହୁରି ତେଜସ୍କ୍ରିୟ ରହିବ ଏବଂ ଆମେ ସଦାବେଳେ ତାଙ୍କ ସହିତ ସମର୍ଥନ ରହିଛୁ। ବୁଧଲିଙ୍ଗ ରମ୍ଭାପୁର ମଜବୁତ ବନ୍ଧରେ ଘାଇ ହେଲା। ଡିନାମାଇଟ୍ ଲଗାଇ ଘାଇ ସୃଷ୍ଟି କରାଯାଇଥିବାର ଅଭିଯୋଗ ଆଣିଲେ ସ୍ଥାନୀୟ ଲୋକଙ୍କ ସହ ବିରୋଧୀ ବିଜେପି ଓ କଂଗ୍ରେସ। ସେପଟେ ଘାଇ ମନୁଷ୍ୟକୃତ ବୋଲି ସ୍ୱୀକାର କଲେ ଖୋଦ ଜିଲ୍ଲାପାଳ, ସର୍ବୋଚ୍ଚ ଯନ୍ତ୍ରୀ ଓ ମୁଖ୍ୟ ଶାସନ ସଚିବ। ଅନ୍ୟପଟେ ଏହି ଘଟଣାରେ ସ୍ଥାନୀୟ ବିଧାୟକ ପ୍ରଣବ ବଳବନ୍ତ ରାୟ ଓ ତାଙ୍କର ଜେଇ ମାମୁ ନରେନ ଓର ବାଦଲ ଜେନାଙ୍କ ଭୂମିକାକୁ ନେଇ ପ୍ରଶ୍ନ ଉଠାଇବା ସହିତ ଘାଇ ନିକଟରେ ଧାରଣା ଦିଆଯାଇଥିଲା। ସେପଟେ ଘାଇ କାର୍ଯ୍ୟ ଆରମ୍ଭ ହୋଇନଥିବା ବେଳେ କଂଗ୍ରେସ ତାର ଆନ୍ଦୋଳନକୁ ପ୍ରତ୍ୟାହୃତ କରିଥିବା ବେଳେ ଆଜି ରାସ୍ତାକୁ ଓହ୍ଲାଇଛନ୍ତି ସ୍ଥାନୀୟ ଅଞ୍ଚଳର ଚାଷୀ। ଆଉ ଘାଇ ତୁରନ୍ତ ମରାମତି ନ ହେବା ସହ କ୍ଷତିପୂରଣ ନ ଦେଲେ ଏହାକୁ ନେଇ ଜୋରଦାର ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି ସ୍ଥାନୀୟ ଅଞ୍ଚଳର ଚାଷୀ। ବର୍ତ୍ତମାନ ଆଜି ମୁଁ ଯାହା ଶୁଣୁଛି ଚାଷୀମାନେ ଆନ୍ଦୋଳନ କରୁଛନ୍ତି, ଇଏ ହେଉଛି ତାଙ୍କର ଆନ୍ଦୋଳନକୁ ମୁଁ ସମର୍ଥନ କରୁଛି ଏବଂ ମୋର ଦୃଢ଼ ଦାବି ମୁଁ ମଧ୍ୟ କରୁଛି ଯେ ତୁରନ୍ତ ସେ ଚାଷୀମାନଙ୍କୁ କ୍ଷତିପୂରଣ ଦିଆଯାଉ। ତାଙ୍କ ବାଲି ଜମିରେ ଯେଉଁ ବାଲି ପଥର ମାଡ଼ି ଚଢ଼ିଯାଇଛି ସେ ତୁରନ୍ତ ତାକୁ କଢ଼ାଯାଇ ଚାଷ ଜମି ସୃଷ୍ଟି କରାଯାଉ। ତୃତୀୟ କଥା, ଇଏ ଘାଇ କରିଥିବା ଷଡ଼ଯନ୍ତ୍ରରେ ସାମିଲ ଥିବା ମାମୁଁ ଆଉ ଭଣଜାଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଅବିଳମ୍ବେ ନରେନ୍ଦ୍ରନାଥଙ୍କୁ ବହିଷ୍କାର କରି ତୁରନ୍ତ ତାଙ୍କୁ ଗିରଫ କରାଯାଉ। ଆଜି ପର୍ଯ୍ୟନ୍ତ ତଦନ୍ତ ପ୍ରକ୍ରିୟା ପୁରା ଶିଥିଳ ହୋଇଅଛି, ଦୋଷୀକୁ ଦଣ୍ଡ ମିଳୁନାହିଁ। ଚାଷୀର ଚାଷ ଜମି ଉଜୁଡ଼ି ଯାଇଛି, ଚାଷୀ ନ୍ୟାୟ ମିଳୁନାହିଁ, ସେହିମାନଙ୍କୁ ନେଇ ଆନ୍ଦୋଳନ ଆମେମାନେ କରୁଥିଲୁ। ମୁଁ ଗତକାଲି ଆପଣଙ୍କୁ ମଧ୍ୟ କହିଛି, ଆଜି ମଧ୍ୟ କହୁଛି, ଏ ଆନ୍ଦୋଳନ ମାଧ୍ୟମରେ ଯଦି ଚାଷୀ ନ୍ୟାୟ ନ ପାଏ ତେବେ ଆପଣ ଦେଖିବେ ଏହାକୁ ଜୁଡ଼ିସିଆଲ ଇନକ୍ୱାରି କରିବା ପାଇଁ ଆମେ ବ୍ୟବସ୍ଥା କରିବୁ ଏବଂ ହାଇକୋର୍ଟ ଯିବା ପାଇଁ ମଧ୍ୟ ପଛେଇବୁ ନାହୁଁ, ଚାଷୀମାନଙ୍କୁ ଉଚିତ ନ୍ୟାୟ ମିଳୁ। ଘାଇ ମନୁଷ୍ୟକୃତ ବୋଲି ପ୍ରଶାସନିକ ସ୍ତରରେ ସ୍ୱୀକାର କରିଥିବା ବେଳେ ଦୋଷୀ ବିରୋଧରେ ଏଯାଏ କାର୍ଯ୍ୟାନୁଷ୍ଠାନ ନ ନିଆଯିବାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଚାଷୀ କୂଳ। ଧର୍ମଶାଳାରୁ ଆନନ୍ଦ ମହାରଣାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।